ଏମିତିରେ ଘର ତିଆରି କରିବା ସହଜ ନୁହେଁ। ସେଥିରେ ପୁଣି ଆହୁରି କନଫ୍ୟୁଜନ ବଢ଼ିଯାଏ ଯେବେ ମାଗଣାରେ ସଜେସନ ମିଳେ। ଦାଦା, ପିଉସୀ, ମାମୁ, ଅଫିସର ସହକର୍ମୀ, ପଡ଼ୋଶୀ, ଆଖପାଖର ସର୍ଭିସ ପ୍ରୋଭାଇଡର, ଅଜଣା ଆର୍କିଟେକ୍ଟ, ସଜେସନ ସମସ୍ତଙ୍କ ପାଖରେ। ହେଲେ ଯେତେ ସଜେସନ ସେତେ କନଫ୍ୟୁଜନ। ଏଥିପାଇଁ ସମସ୍ତଙ୍କର ନୁହେଁ, କେବଳ ତା କଥା ଶୁଣନ୍ତୁ ଯିଏ ସବୁ ଜାଣିଥାଏ। ଟାଟା ଷ୍ଟିଲ୍ ଆଶିଆନା, ଏଠାରେ ଆପଣଙ୍କୁ ମିଳିବ ଘର ତିଆରି କରିବାର ସଠିକ୍ ପରାମର୍ଶ, ଟାଟା ଷ୍ଟିଲ୍‌ର ଉତ୍ପାଦ ଏବଂ ଅନ୍ସାଇଟ୍ ସାହାଯ୍ୟ ପାଇଁ ଭେରିଫାଏଡ୍ ଆର୍କିଟେକ୍ଟ, ରାଜମିସ୍ତ୍ରୀ, କଣ୍ଟ୍ରାକ୍ଟର ଏବଂ ଡିଲର। ପାଆନ୍ତୁ ଘର ତିଆରି କରିବାର ସବୁ ବିବରଣୀ, ଯାହା ନବନିର୍ମାଣ ପାଇଁ ନିହାତି ଜରୁରୀ। ସବୁଠାରୁ ଭଲ ଭଲ ଘରର ଡିଜାଇନ, ଯାହାଦ୍ୱାରା ଆପଣଙ୍କ ଡ୍ରିମ୍ ହୋମ୍ କରିବ ଶାଇନ୍। ଯଦି ସ୍ଥିର କରିଛନ୍ତି ଫ୍ଲୋର, ରୁମ୍ ଆଉ ଲୋକେସନ, ମିଳିଯିବ ମଟେରିଆଲର ସଠିକ୍ ଏଷ୍ଟିମେସନ। ଏମିତି ଜଣେ ସର୍ଭିସ ପ୍ରୋଭାଇଡରକୁ କରନ୍ତୁ ପିକ୍, ଯିଏ ଥିବ ଆପଣଙ୍କ ଲୋକେସନର ପାଖାପାଖି। ଆରାମରେ ଇଏମ୍ଆଇ ଦ୍ୱାରା ଉତ୍ପାଦ ସବୁ କିଣନ୍ତୁ, ଘରେ ବସି କ୍ୟାସ୍ ଅନ୍ ଡେଲିଭରିର ଆନନ୍ଦ ପାଆନ୍ତୁ। ଅନ୍ଲାଇନ୍ରେ କିଣନ୍ତୁ ଘର ତିଆରି କରିବାର ସାମଗ୍ରୀ, ଟାଟା ଷ୍ଟିଲ୍ ପ୍ରଡକ୍ଟରେ କରନ୍ତୁ ନୂଆ ଘରର ନିର୍ମାଣ। ଥରେ ଯଦି ବାଛି ନିଅନ୍ତି ଆଶିଆନା, ସହଜ ହେଇଯିବ ଘର କରିବା। ଟାଟା ଷ୍ଟିଲ୍ ଆଶିଆନା, ପ୍ରତ୍ୟେକ ଘରର ଆରମ୍ଭ ଆଶିଆନା ସହିତ।